ତୋରାଣୀ ମଣ୍ଡ ଭଳିଆ ଯେତକ ଷ୍ଟକ୍ ଅଛି ତାକୁ ମଧ୍ୟ ତାଙ୍କ ଭିତରେ ଛାଡ଼ିଦେବି। ଶେଷ ମୁହୂର୍ତ୍ତରେ ମୁଁ ଇହଧାମ ଛାଡ଼ି କପିଳାସକୁ ଯିବା ପୂର୍ବରୁ ଯେତକ ମୋର ଷ୍ଟକ୍ ଅଛି, ଯେତକ ଗଚ୍ଛିତ ଅଛି, ଯାହା ସବୁ ରହିଛି ତାଙ୍କ ଦେହରେ ପ୍ରଦାନ କରିକି ଚାଲିଯିବି। ହେ ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆଜି ଚଉଠି ମୁଁ ଏଇଠି ତମେ ଆସନା ଆସନା। ଅଲେଖ ନିରଞ୍ଜନ। ବାବା ମୋ ଝିଅର କଳା ପାଖୁଣ୍ଡି ହେଇଗଲି। ବାବା ଆସିଲି। ଗୋଡ଼ ତଳେ ପଡ଼ିଯା, ଗୋଡ଼ ତଳେ ସିଧା ପଡ଼ିଯା, ପଡ଼ିଯା। ଧୂଳି ଧୂଳି ଟିକେ ଆଣିକି ପାଟିରେ ପକେଇଦେ। ଭକ୍ତ, ଆଜ୍ଞା ଭକ୍ତ ଜନାର୍ଦ୍ଦନ, ଆଜ୍ଞା ଏ କନ୍ୟା ରତ୍ନଟି କିଏ? ମୋର ଝିଅ ଆଜ୍ଞା, ମୋର ଝିଅ। ହଁ ମୋ ବାପା ଝିଅ। ତୁମ୍ଭରି ଝିଅ? ମୋର ଝିଅ ଚମ୍ପିଲ। ଶୁଣ ବାବା, ଆପଣ ତ ଯୁଗ ପୁରୁଷ, ପରମ ଦୟାଳୁ, ଯୋଗ ବାବା, ସଗାଡ଼ି ବାବା। ସଗାଡ଼ି ବାବା କହିଲେ ଯେ ଖଣ୍ଡମଣ୍ଡଳରେ କିଏ ଆପଣଙ୍କୁ ନ ଚାଳେ। ଅବଶ୍ୟ ଅବଶ୍ୟ ଏହା ସତ୍ୟ, ଏହା ସତ୍ୟ କଥା। ଆଜ୍ଞା ଆଚ୍ଛା କନ୍ୟାରତ୍ନ, ଆସ ତମେ ଟିକେ ସିଆଡ଼କୁ ଯାଅ। ଆସ କନ୍ୟାରତ୍ନ, ଆସ। ଯାଅ ବସ। ବୁଢ଼ାଟା ଡାକୁଛି ବାକୁ ମୁଁ କାଇଁ ହାବା ଭଲ ଲାଗୁନି। ଭଗବାନ ଭଳିଆ ମଣିଷ। ବୁଢ଼ାଟା କି କଳା ଦବ? ତୁ ଜାଣିନୁ ମଞ୍ଜ ପା, ଗଛର ମଞ୍ଜଟା ସାର ନୁ ନା, ମଞ୍ଜ ଭଳିଆ କଳା। ଶୁଣ, ତାଳ ଚୋର କୋଇଲା ଖଣିରେ ଯେତିକି କଳା ନଥିବ ତାଙ୍କ ଦେହରେ ସେତିକି। ସତରେ ତା ଡାକୁଛନ୍ତି ଯିବି। ଭକ୍ତ ଜନାର୍ଦ୍ଦନ, ତୁମ ଝିଅ ମନରେ କଣ ଅଫସୋସ ରହୁଛି କି? ନା ମତେ ପରମିଶନ ନଉଥିଲା, ମାନେ ଭଲ ଝିଅଟା ବାପା ନ କହିଲୁ ସେ ଜାଣିନାହାନ୍ତି ମୋ ଡୋଲି ଭିତରେ କେତେ ମାଲ ଷ୍ଟକ୍ ଅଛି, ସେ ଜାଣିନାହାନ୍ତି। ଆସ କନ୍ୟାରତ୍ନ, ଆସ ଆସ ଆସ। ହଁ ବସ। ତୁମ୍ଭର ବାଁ ହାତ ଦେଖାଅ, ବାମ ହସ୍ତ, ବାମ ହସ୍ତ। କନ୍ୟାରତ୍ନ, ତମ ହସ୍ତରେଖାରୁ ଜଣା ପଡୁଛି ତମେ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ହବ, ପ୍ରଖ୍ୟାତ ଅଭିନେତ୍ରୀ ହବ। କନ୍ୟାରତ୍ନ ଇଆଡ଼େ ଆସ। ଥରେ ବାବା ଦେଖିଲା ମାନେ ଅଙ୍ଗ ପ୍ରତ୍ୟଙ୍ଗ ଥରେ। ହେଲେ ତମେ ଯଦି ଅନ୍ୟ ବ୍ୟକ୍ତି ମାନଙ୍କଠୁ କଳା ନିଅ, ହିରୋଇନ ହବା ତ ଦୂରର କଥା, ସାମାନ୍ୟ ଡ୍ୟାନ୍ସରଟିଏ ବି ହେଇପାରିବ ନାହିଁ। ତେଣୁ ଏଥିପାଇଁ ତମର ସାଧନା ଦରକାର, ସାଧନା ଦରକାର, ଶରୀର ସାଧନା, ଅଙ୍ଗ ସାଧନା, ବିଭିନ୍ନ ପ୍ରକାର ସାଧନା ଦରକାର। ଆଚ୍ଛା କନ୍ୟାରତ୍ନ, ତମର ସବୁ ସାଧନା ବିଷୟରେ କିଛି ଜ୍ଞାନ ଅଛି? ଜ୍ଞାନ ଅଛି ନାହିଁ। ତେଣୁକୁ ତମକୁ ସାଧନା ଗ୍ରହଣ କରିବାକୁ ପଡ଼ିବ। ଏଇ ଶୁଣନ୍ତୁ, ଆଜ୍ଞା ଟିକେ ଏପଟକୁ ଆସିଲ। ଆଜ୍ଞା ଭକ୍ତ, ଆଜ୍ଞା ମୁଁ ଯାହା କହୁଛି ସବୁ ଗୋଟି ଗୋଟି କରି ମନେ ରଖିଥିବ। ବାବା କାମଦେବଙ୍କର ଯେମିତି ଅଛି କଣ କଣ ଯୋଗ ସାଧନା, ଆମ୍ଭର ମଧ୍ୟ ଅଛି ସେମିତି ଯୋଗ ସାଧନା। କାମଦେବଙ୍କର ହେଲା ପ୍ରାଣାୟାମ, ଆମର ହେଲା କଣା ବ୍ୟାୟାମ। ଝିଅ ବାପା ପ୍ରାଣାୟାମ ଯୋଉଟା ତାଙ୍କର, ବାବାଙ୍କର ହଉଛି କଣା ବ୍ୟାୟାମ। କଣା ବ୍ୟାୟାମ, କଣା ବ୍ୟାୟାମ ଆପଣଙ୍କର ଦ୍ୱିତୀୟରେ ଆସିଲା, ତାଙ୍କର ହେଲା କପାଳ ଭାରତୀ, କପାଳ ଭାରତୀ। ଆମର ହେଲା ନାଭି ହଲାଣ୍ଡ। କପାଳ ଭାରତୀ ତା ନାଭି ହଲାଣ୍ଡ, ନାଭି ହଲାଣ୍ଡ। ଆପଣଙ୍କର ତୃତୀୟରେ ଆସିଗଲା ଭ୍ରମରୀ। ଭ୍ରମରୀ କାମଦେବଙ୍କର ବିଶିଷ୍ଟ ପ୍ରାଣାୟାମୀ ଭ୍ରମରୀ। ଆମର ହେଲା ମସ୍ତିଷ୍କ ବୁଲାଣ୍ଡ। ମସ୍ତିଷ୍କ ବୁଲାଣ୍ଡ, ତୁ ଯେମିତି ବୋଲ ନା କଣ ଏମିତି ମସ୍ତିଷ୍କ ବୁଲାଣ୍ଡ ହେଲା। ଭକ୍ତ, ଆପଣଙ୍କର ଏଣ୍ଡିଂ ରେ ଆସିଗଲା କାମଦେବଙ୍କ ବାବାଙ୍କର ହେଲା ଉଲମ ବିଲମ, ଉଲମ ବିଲମ। ଆମର ହେଲା ଆମର କଣ ପବନ ହଲାଣ୍ଡ।